जो गुड़ाक पढ़ की गले तुम्हें आटेड कर एक्जाम बहुत भल मार्क स्कोर क्वेश्चन गुड़ा गोटे पी डेफ मुझमें नहीं बर्तमान से क्वेश्चन गुड़ाक आम देखा आगे निहाती अब तुमने प्राक्ट कर एक्जाम को गला आसिक ठीक अच्छे तो स्टार्ट करवायो को पूर्व चैनल जदि नुआ अच्छे सब्सक्राइब कर सहित बेल नोटेशन को अन करल्रे क्लिक कर नब आज पीड एफ गुडाक पीडीएफ डेफा तो मुझे कर करदेवी आम टेलीग्राम चैनल चेल हो किसी आवश्यकता ना টেলিগ্রাম চ্যানেলে যদি জয়েন হয়ে না তাহলে লিংক আছে যাই কি জয়েন হয়ে যাও সেটি তোমাকে পি ডএফ মিযিবি কেই পিড না তাহলে স্ক্রিনশট নেই পারিব ঠিক আছে কিছু অসুবিধা নাই তো আমি যা ফার্স্ট যে তোমার চ্যাপ্টার রয়েছে বন্দে উৎকল জননী নয় করি আড হয়েছিল তো তদে উৎকল জননী চ্যাপ্টার গোটে মাত্র কোশ্চিন রেব লং টাইপ কোশ্চিন এটা যদি পড়ি কি যাও তাহলে আপনি পড়িবা দরকার নাই বন্দে উৎকল জননী এক মাতৃভূমি প্রশংসাৎমক কবিতা উক্তিটির যথার্থ প্রতিপাদন কর ঠিক আছে গোটে সারাংশ পড়ি দিও এমনিতে তো সবগুলা কেবি তোমার চ্যাপ্টর গুড়া রয়েছে সবু চ্যাপ্টর সারাংশ ক্লিয়ারলি পড়ি কি যাও যেতে একজাম যাও সারাংশ পড়িদি গেলে গোটে আইডিয়া পলাই আসব তোমার বেসিক যে নলেজ সেই চাপ্টর উপরে তোমার আসবো তো তাদ্ কম হব না যে কোশ্চিন পচার তোমাদের আরামে আটেন্ড করব ঠিক আছে তো গুরুতর ভাবে এটা পড়িকি যাব এই গোটি মাত্র কোশ্চিন দিয়েছি তোমার পরে ইজি রহব যদি সারাংশ পড়ি যাব ঠিক আছে ଯେଉଁଟା ବି ଆସୁଛି ଆସୁ ଏଇଟା ଲେଖିଦେବ କିଛି ଅସୁବିଧାରେ ମାର୍କ ମିଳିବ ନେକ୍ସଟ ଯିବା ଆମେ ତାର ସରଳାର୍ଥ ଯଦି ଦେଖିବା ତାହେଲେ ଦୁଇଟା ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳବୁଧର ମାଳା ସାଜେ ତାରଙ୍ଗେ ଠିକ୍ ଅଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଏହାର ଆନ୍ସରକୁ ତୁମେମାନେ ବାହାର କରିକି ପଢ଼ିନେବ ଠିକ ଅଛି ସେକେଣ୍ଡ ଯେଉଁ ରହୁଛି ଉତ୍କଳ ସୁରବର ଦର୍ପିତ ଦେହା ଅରିକୂଳ ଶୋଣିତ ଚର୍ଚ୍ଚିତ ଦେହା ଠିକ୍ ଅଛି ଇଏ ରହିବ ଇମ୍ପୋର୍ଟାଣ୍ଟ ତ ଦୁଇଟା ସରଳାର୍ଥ ହେଲେ ଇନଫ୍ ହେଇଯିବ ଆଉ ରହିଛି ଆହୁରି ତିନି ଚାରିଟା ସରଳହତ କିନ୍ତୁ ଏ ଦୁଇଟା ଇମ୍ପୋର୍ଟାଣ୍ଟ ରହୁଛି ଏ ଭିତରୁ ଗୋଟେ ନିହାତି ଭାବେ ଆସିବାର ଚାନ୍ସେସ୍ ରହିବ ତମମାନଙ୍କର ଠିକ ଅଛି ତାପରେ ଯିବା ସେକେଣ୍ଡ ଚାପ୍ଟର ଉପରକୁ ସେକେଣ୍ଡ ଚାପ୍ଟର ତମର ରହିଛି କ'ଣ ନା କାହା ମୁଖ ଅନ ବଞ୍ଚିବି ଇଏ ବି ତମର ରହିଛି ଗୋଟେ ପଦ୍ୟଟିଏ ତ ଏଇ ପଦ୍ୟର ଇମ୍ପୋର୍ଟାଣ୍ଟ କ'ଣ ରହିବ ଦୁଇଟା କୋଶ୍ଚିନ୍ ମୁଁ ତମମାନଙ୍କ ପାଇଁ ନେଇକି ଆସିଛି ଲଙ୍ଗ ଟାଇପ ଗୋଟେ ହେଲା କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟ କାଳର ଏକ ଅଲକ୍ଷ୍ୟ ପ୍ରଦାନ କର ମାନେ କୃଷ୍ଣ ଯେଉଁ ବାଲ୍ୟ କାଳରେ କ'ଣ କ'ଣ ସବୁ କରୁଥିଲେ କାମ ଗୁଡ଼ାକ ସେଇ ବିଷୟରେ ପ୍ରଦାନ କରିବା ପାଇଁ କହିଛି ସେ ବିଷୟରେ ଲେଖିବା ପାଇଁ କହିଛି ତ ୟାକୁ ବି ମୁଁ କହିବି ସାରାଂଶ ପଢ଼ି ଦିଅ ଯଦି ନୋଟ୍ସ ଅଛି ତୁମମାନଙ୍କ ପାଖରେ ସେଥିରୁ ସାରାଂଶ ପଢ଼ିନିଅ ଆରାମରେ ଲେଖି ଦେଇପାରିବ ଠିକ୍ ଅଛି କିଛି ଅସୁବିଧା ନାହିଁ ତା'ପରେ ସେକେଣ୍ଡରେ ଯେଉଁ ଆମେ ଯିବା କୃଷ୍ଣଙ୍କ ମଥୁରା ଗମନରେ ମା' ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ସେଇଟା ଆଉ ଗୋଟେ ବି ଏହାର ଇମ୍ପୋର୍ଟାଣ୍ଟ ରହିଛି ଯେଉଁଟାକି ତୁମର ଯଶୋଦାଙ୍କର ଯେଉଁ ମନୋଭାବଟା କୃଷ୍ଣଙ୍କ ପ୍ରତି ଯେଉଁ ଭଲ ପାଇବାଟା ସେ ବିଷୟରେ ଲେଖିବା ପାଇଁ କହିପାରେ ତ ଏଇଟାକୁ ତୁମେ ଟିକିଏ ଆଡ଼ଅପ୍ କରିକି ଯଦି ପଢ଼ିଦେବ ତା'ହେଲେ କିଛି ଅସୁବିଧା ନାହିଁ ଏ ଦୁଇଟା ରହିବ ତୁମର ଇମ୍ପୋର୍ଟାଣ୍ଟ ସରଳାର୍ଥ ଯଦି କହିବାକୁ ଯିବା ଏଇ ଚାପ୍ଟରର ସରଳାର୍ଥରେ ମଧ୍ୟ ଦୁଇଟା ମୁଁ ଦେଇଛି ଗୋଟେ ହେଉଛି ଯେତେବେଳେ ବନେଇଯାଉ ସଙ୍ଗରେ ମୋ ପ୍ରାଣ ନେଉ ନିଶେ ନିମିଷେ ବିଚ୍ଛେଦ ନ ସହ ଇଏ ରହିବ ଫାଷ୍ଟ ସରଳାର୍ଥ ଯେଉଁଟା ଇମ୍ପୋର୍ଟାଣ୍ଟ ସେକେଣ୍ଡରେ ରହୁଛି ଜୀବନ ବିହୁନେ ଯେନେ ଯଶ ରାଜା ବିନେ ଯେନେ ଗ୍ରାମ ଦେଶ ଇଏ ବି ତୁମର ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ ତ ଏ ଦୁଇଟା ସରଳାର୍ଥ ପଢ଼ିକି ଯିବ ଦୁଇଟା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଦେଖିକି ଯିବ ଆରାମରେ ଆଟେଣ୍ଡ କରିପାରିବ ନେକ୍ସଟ ଆମେ ଯିବା ପଦ୍ମ ଚାପ୍ଟର ଉପରକୁ ପଦ୍ମ ଚାପ୍ଟରରେ ବି ସେଇ ଦୁଇଟା ସରଳାର୍ଥ ଆଉ ଦୁଇଟା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମୁଁ ଦେଇଛି ଦେଖିପାରୁଛ ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପଢ଼ିକି ଯିବ ନିହାତି ଭାବେ ସେକେଣ୍ଡ ଯେଉଁ ରହିବ ତୁମର କ'ଣ ନା ପଦ୍ମ କବିତା ଅନୁସରଣରେ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ ଜୀବନ ପ୍ରତି କ'ଣ କବି ଏଠି ଭାବି ଭାବନା କରିଛନ୍ତି ସେ ବିଷୟରେ ଆଲୋଚନା କରିବା ପାଇଁ ତ ଏ ଦୁଇଟା ତୁମର ଇମ୍ପୋର୍ଟାଣ୍ଟ ରହିବ ଲଙ୍ଗ୍ ଟାଇପରେ ସରଳାର୍ଥ କଥା ଯଦି ଦେଖିବା ସରଳାର୍ଥ ତୁମର ଆସିବ କ'ଣ ନା କଳୁଷ ପଙ୍କେ ମୁହଁ କେଡ଼େମଳିନ କେମନ୍ତେ ସରି ତୋର হেভি নলীন ঠিক আছে ইয়ে ৰহিব ভেৰি ভেৰি ইম্পটেণ্ট মই যেতিয়া তোমালোক পঢ়াই ডিটেইলৰে এইগুড়া বুজাই কেমি ক'ম লিখিব ক' নাই যদি দেখি না ভিডিঅ' যা আমাৰ ৰানেল যি দেখি পাৰিব নেক্সট আমি আচাৰ দুই নম্বৰ কু অনেশৰে মাণ স্বাই বুলি ৰাজীৱ সদা থিবি অ নাই ঠিক আছে এই দুইটা ৰব তোমাৰ ইম্পৰ্টান্ট সৰলাৰ্থ ক' দৃষ্টি আমাৰ এগজাম দৃষ্টি যি হাফ ইয়াৰলি এগামে আ চানসেছ বহুত ৰচি ତା'ପରେ ନେକ୍ସଟ୍ ଚାପ୍ଟରକୁ ଯଦିବା ହେ ମୋର କଲମ ହେ ମୋର କଲମର ସେଇ ଦୁଇଟି ମୁଁ ଦେଇଛି ଠିକ୍ ଅଛି କ'ଣ ରହିଲା ନା ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଲବାତ୍ମକ ଚିନ୍ତାଧାରାର ପରିଚୟ ପ୍ରଦାନ କର ଫ ପ୍ରଥମେ ଇମ୍ପୋର୍ଟାଣ୍ଟ ରହିବ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇ ସେକେଣ୍ଡଟା ଠିକ୍ ଅଛି ଆଉଥରେ କହିଦେଉଛି ଯେଉଁଟାକି କଲମକୁ କବି ଚିରବିପ୍ଲବୀ ଆଉ ଚିରମନି କାହିଁକି କହିଛନ୍ତି ବୁଝାଇକି ଲେଖ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ଦୁଇଟାରୁ ଦୁଇ ନମ୍ବରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେ ମୋର କଲମ ଚାପଟରର ଇଏର ବି ସେଇ ସରଳାର୍ଥ ଦୁଇଟା ମୁଁ ତମମାନଙ୍କ ପାଇଁ ଆଣିଛି ଗୋଟେ ହେଲା ମୂଲ୍ୟ ତୁମର କେତୋଟି ପଇସା ତନୁତବ ଦୁର୍ବଳ ଥରାଇଛ କେତେ ହୃଦୟ ମନ୍ଦିର ବନ୍ଧୁର ଧରାତ ଠିକ୍ ଅଛି ଇଏ ରହିବ ବହୁତ ଇମ୍ପୋର୍ଟାଣ୍ଟ ନେକ୍ସଟ ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼େଇ ଏକେଇ ଘରେ ଠିକ୍ ଅଛି ଏଇ ଦୁଇଟା ଯଦି ପଢ଼ିଦେଉଛ ତାହେଲେ କିଛି ଅସୁବିଧା ହେବନି ଆରାମରେ ତୁମେ ଆଟେଣ୍ଡ କରିଦେଇ ପାରିବ କ୍ଲିୟର୍ ତା'ପରେ ନେକ୍ସଟ ଯିବା ଆମେ ଜାତୀୟ ଜୀବନ ଉପରକୁ ଜାତୀୟ ଜୀବନର ମଧ୍ୟ ଦୁଇଟି ଦିଆଯାଇଛି গোটেই জাতীয় জীৱনৰ বাকশ নিমিত্তুগুণগুড়িক আৱশ্যকতা ৰখি উদাহৰণস আলোচনা কৰ তোমাকে ক'ব এতেেগুড়ে ক'ৰ ইম্পৰ্টান্ট আৰে ভাই তুমি বৰষাৰা পঢ়ি আছিছ এইগুড়া মোক কেৱল বছা বছা ইম্পৰ্টেণ্ট দেদি চাৰিটা পাঁচটা লেখাই যি তোমাৰ ৰৈছিল লং টাইম কোৱেশ কিছু বাচকি তোমালোক প্ৰভাইড কৰি দেলি এই ভিতৰত তুমি আৰামেৰে আগুৰু পঢ়িছোঁ এবাৰ খালি ৰীাইজ কৰি দিলে হৈ যাব তুমি ক'ত এই ৰভাইজ কৰি দিয়ে এই কোৱচিন গুড়া আৰামে তোমাক এটেণ্ড কৰি পাৰিব অ'কে তাৰপৰা নেক্সট আছিলা তোমাৰ ক' ନା ଜାତୀୟ ଜୀବନ ପ୍ରବନ୍ଧର ଜାତିର ଦୋଷ ଗୁଣ ସମ୍ବନ୍ଧରେ ଉଲ୍ଲେଖ କରି ଲେଖକଙ୍କ ପରାମର୍ଶ ଆଲୋଚନା କର ଏ ରହିବ ଦ୍ୱିତୀୟ କୋଶ୍ଚିନ୍ ଏହାର ସରଳାର୍ଥ ଯଦି ଦେଖିବା ତାହେଲେ କଣ ଆସିବ ଦେଖ ଜାତୀୟ ଜୀବନର ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ ଇଏ ଗୋଟେ ତମର ଇମ୍ପୋର୍ଟାଣ୍ଟ ରହିବ ସରଳାର୍ଥରେ ଦ୍ୱିତୀୟ ଗୋଟେ ହେଉଛି ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁରେ ସୁଫଳ ଭୋଗ କରିବେ ଏଥିରେ ସନ୍ଦେହ ନାହିଁ ଇଏ ବି ତମର ଇମ୍ପୋର୍ଟାଣ୍ଟ ରହିବ ଦୁଇ ନମ୍ବର ବୁଝା ପଡ଼ିଲା କି ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା ଭାଷା ଆଉ ଜାତୀୟତାର କ'ଣ ରହିଛି ଦେଖ ଏହାର ଗୋଟେ ମାତ୍ର କୋଶ୍ଚିନ୍ ମୁଁ ଦେଇଛି ଲଙ୍ଗ୍ ଟାଇପ୍ ଠିକ୍ ଅଛି ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ଦୃଷ୍ଟି ହେବାରେ ବାଧକ ପ୍ରବନ୍ଧକୁ ଆଧାର କରିକି ଲେଖ ଏ ଗୋଟା ପଢ଼ିଦିଅ ଇନଫ୍ ରହିବ ସାରାଂଶ ପଢ଼ିକି ତ ଯିବ ଏ ଗୋଟାକ ଟିକିଏ ସ୍ପେଶାଲ ଧ୍ୟାନ ଦେଇକି ପଢ଼ିଦିଅ ହେଇଯିବ ସରଳାର୍ଥରେ ଯଦି ଦେଖିବ ତାହେଲେ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ଇଏ ଗୋଟିଏ ସରଳାର୍ଥ ରହିବ ଦ୍ୱିତୀୟଟି ରହିବ ଏଇ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ ଇଏ ରହିବ ତୁମର ଦ୍ୱିତୀୟ ସରଳାର୍ଥ ନେକ୍ସଟ୍ ଆମେ ଆଣିବା ବାମନର ହାତ ଆକାଶର ଚନ୍ଦ୍ର ତ ଏଇଟାର ଆନ୍ସର କୋଶ୍ଚିନ୍ କ'ଣ ରହିବ ନା ଲେଖକ ନିଜକୁ କାହିଁକି ବାମନ ବୋଲି କହିଥିଲେ ଇମ୍ପୋର୍ଟାଣ୍ଟ ରହିବ ଦ୍ୱିତୀୟଟି ହେଉଛି ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଆଲୋଚନା କର ଇଏ ବି ଇମ୍ପୋର୍ଟାଣ୍ଟ ରହିବ ଠିକ୍ ଅଛି ଦୁଇ ଜାଗା ଭିତରୁ ଦୁଇ ଯାକୁ ଟିକେ ଟିକେ ଭଲସେ ଦେଖିକି ଯିବ ସରଳାର୍ଥ ଆସିଲେ କ'ଣ ହେବ ନା ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି ସେକେଣ୍ଡଟି ହେଉଛି ସେଇ କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା এই দুইটা চৰলাৰ্থ পঢ়িলে বেষ্ট তোমাৰ হৈ যাব কিছু অসুবিধা নাই তই গ'ল আমাৰ প্ৰবন্ধ চৰি আমাৰ যি পদ্যদ্য কথা যোন টাইপ কোৱশ্চিন আছু তোমাৰ লং টাইপ কোচ্চন আছোঁ তাৰ চিডা তোমাৰ চৰলাৰ্থ আছুচ বুজা পাৰিলে নাই পদৰু গোটেই গদ্যু গোটেই সৰলাৰ্থ বি সেই পদৰু গোটেই গদ্যু গোটেই অৰ্ কোৱ আচিব ত' টিকেট পঢ়িকি যাব প্ৰবন্ধ ৰচনাৰে তোমাৰ পৰা মই আঠটা চিলেকটেড নেকি আছিচি ভিতৰত আম্পৰ্টেণ্ট কৈদে দেখ প্ৰথম হ'ব বনমহ দ্বিতীয়টি হচ্ছে তোমার প্রিয় খেলা তৃতীয়টি পত্র চারি নম্বর হচ্ছে ওড়শার প্বপর্ণী ইম্পর্টান্টমা করে দেতু ভিতরে তোমার শীত ঋতুটা বহু ইম্পর্টান্ট আসন্ত ঋতুটা ঠিক আছে ঋতু মানে অসুবিধা নাই সেম টাইপ খালি চেঞ্জেস কিন্তু শীত ঋতু বসন্ত ঋতু মেইনলি দেখিনিও প্রাকৃতিক বিপর্যয় যেহেতু এটা দশহারা টাইম জা ওশার প্রাকৃতিক বিপর্যয় এই টাইমে ঘটে তো ইয়ে বি ইম্পর্টা রহবো সে দৃষ্টি দেখলে পরিবেশ প্রদূষণ আজিকার হট টপিক ইয়ে বি তোমার আসে তা সহ ওড়শার পল্লী প্রকৃতি ঠিক আছে তিতরে ইম্পর্ট্যাট দেখতু আর্পপর্বাণী আর বিপর্যয় তাহলে পরিবেশ প্রদূষণ এই চারিটা ভালসে দেখি যাব আটটা রচনা দিয়ে হইছে খালি লুক ওভর করি যাও আরামে লেখিদি পাব ঠিক আছে তে লা তোমার কিছু ইম্পর্টান কোশ্চিন নবম শ্রেণী অর্ধবার্ষিক পরীক্ষা পাই আশা কৰোঁ ভিডিঅ'টি ভাল লাগি থাকিব যা কোচ্চন গুড়া দেখি তুমি নিহিভাৱে তাক কনচিডৰ কৰিব আৰু পঢ়া পঢ়ি জাৰি ৰখি থ নিতি ভাৱে তোমাক ভাল কৰিবৰে এইটাই মোৰ ভগৱান নিকটে প্ৰাৰ্থনা ৰহিব ঠিক আছে ত সমসক মোৰ তৰফু পুনি থাকে আমাৰ চেনেল তৰফু অল দা বেষ্ট তোমাৰ এগজাম পাই আ বাকী যি সবজেক্ট গুড় ৰ সেই সবজেক্ট গুড়ৰ কোৱশ্চিন মোকি আছিবি ইয়া ছা এম চিকু মই নিকি আছিল বট সময় পাৰি নম্বৰ প্ৰিপেয়াৰ কৰিব যিহেতু মোৰবি কিছু কাম ৰৈছে পৰ্চনাল मोर भी एग्जाम अच्छी तो से कारण तो नहीं कि आसी पार नहीं तो कितु तुमने प्राक्ट करनीय जै पार प्रैक्टिस करो क्यू प्राक्ट करा छा टाइप क्वेश्चन बच्चा बच्चा बछा देखिदेख पढ़ आराम करदे पार ठीक अच्छे अन्य सब्जेक्ट नहीं कि आसान नेक्स्ट भिड गुड़क से जाए चैनल को सब्सक्राइब करके बेल नोटन अन रखे आंगसाथी मानक चेल्क सेयार करने धन्यवाद